ଲାଗୁଛି ଯେମିତି ଝଡ଼ ଆସିବ ଆକାଶୁ ଆସିଲେ ବିଚିତ୍ର ଜୀବ ମନ୍ଦିର ଉପରେ ତାଙ୍କ ନଜର ଚୋରେଇବେ ରତ୍ନ ଭଣ୍ଡାର ଲୁହାର ଶରୀର ଆଖିରେ ନିଆଁ ଜାନରୁ ତାଙ୍କର ବାହାରେ ଧୋଆ ଆସିଛନ୍ତି ନେଇ ସେ ଦଳବଳ ଚୋରେଇ ନେବେ ସେ ରତ୍ନ ସକଳ ରୋକିବାକୁ ଯିଏ ଚେଷ୍ଟା କଲା ଶୂନ୍ୟରେ ସିଏ ମିଳେଇ ଗଲା ଭକ୍ତ ଡାକୁଛନ୍ତି ହେ ମହାମେରୁ ବାହାରି ଆସ ହେ ନୀଳ କନ୍ଦରୁ ଚାଲୁଛି ଯାହା ଇଚ୍ଛାରେ ସଂସ୍ଥା ପାପୀଙ୍କୁ ଯିଏ ସଂସାନ୍ଧାରେ ଶସ୍ତ୍ର ପାରିବ ନା ଚନ୍ଦ୍ର ପାରିବ ନା ପରଗ୍ରହୀଙ୍କ ତନ୍ଦ୍ର ପାରିବ ରତ୍ନ ଭଣ୍ଡାର ଥିଲା ଅଛି ରହିବ ଅନ୍ତରିକ୍ଷ ଯାତ୍ରୀଙ୍କ ଗର୍ବ ଭାଙ୍ଗିବ ଜୟ ଜଗ